ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ଭୁବନେଶ୍ୱର ବେହେରାଙ୍କର ଗଳ୍ପ କଳିଯୁଗର ସମାପ୍ତି ଏବଂ ମିଶ୍ରବାବୁ ମଣିଷ ମୁଣ୍ଡର ଖପୁରୀ ତଳେ ଅତ୍ୟାଧୁନିକ କାରଖାନାଟିଏ ଆଉ ତା ସାଙ୍ଗକୁ ଗୋଟେ କମ୍ପ୍ୟୁଟର କେନ୍ଦ୍ର ସ୍ଥାପିତ ହୋଇ ରହିଥିବା କଥା ସମସ୍ତଙ୍କୁ ଜଣା ଯେକୌଣସି କାରଖାନାର ବିଭିନ୍ନ ସ୍ଥାନମାନଙ୍କରେ ବିଭିନ୍ନ ଯନ୍ତ୍ରପାତି ଖଞ୍ଜା ହେଲାବେଳେ ଛୋଟ ବଡ ଅସଂଖ୍ୟ ପେଚ ସ୍କ୍ର କଣ୍ଟା ଯେପରି ବ୍ୟବହୃତ ହୋଇଥାଏ ଏହି ଖପୁରୀ ତଳ କାରଖାନାରେ ମଧ୍ୟ ସେପରି ପେଚ ସ୍କ୍ର ବ୍ୟବହୃତ ହୋଇଥିବ ଏଥିରେ ସନ୍ଦେହ ନାହିଁ ଯନ୍ତ୍ରପାତି ଖଞ୍ଜିଲା ବେଳେ କାରିଗର ମେକାନିକର ସାମାନ୍ୟ ଅସାବଧାନତା ଯୋଗୁଁ ହେଉ ଅଥବା କଳକବ୍ଜା ମାନଙ୍କର କ୍ରମାଗତ ବ୍ୟବହାର ଯୋଗୁଁ ହେଉ ଦି ଚାରିଟା ପେଚ ସ୍କ୍ରୁ ବେଳେବେଳେ ଢିଲା ହୋଇପଡ଼େ ଏବଂ ଯେପରି ଢିଲା ସ୍କୁ ଉପରେ ଆସ୍ଥାନ ମାଡ଼ି ବସିଥିବା କାରଖାନାର ମାଲିକ ନିଜେ ମଧ୍ୟ ଟିକିଏ ତେଢ଼ା ହୋଇପଡ଼ନ୍ତି ଏପରି ତେଢ଼ା ମଣିଷମାନେ ସାଧାରଣତଃ ଏକ ଜିଦିଆ ଏକ ସିଙ୍ଗା ଏକ ଧର୍ଷିଆ ଅନ୍ଧର ନଗରୀର ଅବୁଝା ରଜାଙ୍କ ପରି ସେମାନେ ଯାହା ବୁଝିଥିବେ ବୁଝିଥିବେ ପୁନଶ୍ଚ ମୁଣ୍ଡ ଯେତିକି ବଡ଼ ସେ ମୁଣ୍ଡର ଅଧିକାରୀ ସେତିକି ପ୍ରତିଭାବାନ୍ ବୋଲି ଲୋକେ କହନ୍ତି ସେପରି ପ୍ରତିଭାବାନ ବଡ଼ମୁଣ୍ଡିଆଙ୍କ ଖପୁରୀତଳ କାରଖାନା ଅପେକ୍ଷାକୃତ ବଡ଼ ହୋଇଥିବାରୁ ସେଥିରେ ଲାଗିଥିବା ପେଚ ସ୍କ୍ରୁ ଏବଂ ସେ ଭିତରୁ ଢିଲା ହୋଇଥିବା ସ୍କ୍ରୁ ସଂଖ୍ୟା ମଧ୍ୟ ଅପେକ୍ଷାକୃତ ବେଶୀ ଏହି ନେପୋଲିୟନ୍ ହିଟଲରମାନେ ତାଙ୍କ ତେର୍ଚ୍ଚା ନଜର ନେଇ ଯେଉଁ କାମରେ ଲାଗିଥାନ୍ତି ଲାଗିଥାନ୍ତି ଦେବଦାନବ ପଶିବାକୁ ଭୟ କରୁଥିବା ସ୍ଥାନକୁ ଧସେଇ ପଶନ୍ତି খাল ঢিপ ন মানি সমস্ত ঠেলে পেলে আগক মাড়ি চালা দিয়ে এভরে শৃঙ্খ চড় সমুদ্রর অকাত অকাত পাড়ি ডুব মারা চন্দ্রপৃষ্ঠের ওল্াই পড়া মহম্মদ তুগলক দিল্লি দৌলতা বাদ দৌলতা বাদ্রু দিল্লি হ্যাঁ মিশ্রবাবু যে এপর জনে অসাধারণ প্রত্যাহবান ব্যক্তি সে কথা জয়দেব জাঁনিলে তাঁক রীতিনীতি চালচল জনাই দে তাড়ু কে ঢিলা কিন্তু সেদিনর তাঙ্ক ঢঙ্গরঙ্গ দেখি জয়দেবঙ্কর আশঙ্কা হলা যে মিশ্র বাবুঙ্ক মুন্ডর খপুরীতল কারখানার যে গোটি অংশে লাগি গোড়িয়ে নট একা ঢিলা হয়ে যাওয়া ফলে অথবা কেতক বোল্ট একা সাংরে ছিণ্ডি যা যোগ কারখানার ফাড়ে একা থেকে ভুসুড়ি পড়ছে খরা চুটি সরি আসলা বেড়ে জয়দেব বাবুঙ্ক ঝি সরিতা তা পু ঝিউকে ধরি ঘরক ফেরুয় ট্রেন তো স্টেশন মাত্র দুই মিনিট ঠিয়া হুয়ে ଝିଅ ଏବଂ ନାତିନାତୁଣୀଙ୍କୁ ରେଳଗାଡ଼ିରେ ବସାଇ ନିଜେ ବସାଇ ଦେଇ ଆସିବ ବୋଲି ଜୟଦେବ ଶସ୍ତ୍ରୀଙ୍କ କେସିଙ୍ଗା ଷ୍ଟେସନକୁ ଯାଇଥାନ୍ତି ଟ୍ରେନ୍ ପହଞ୍ଚିଲା ପରେ ତାଙ୍କ ଡବା ପାଖରେ ନାତିନାତୁଣୀମାନେ ଯଥାରୀତି ଆଇଙ୍କି ଜାବୁଡ଼ି ଧରିଲେ ଏବଂ ଆଈ ସକେଇ କାନ୍ଦିବାକୁ ଆରମ୍ଭ କଲେ ସେମାନଙ୍କ ସୁସୁ ଭିତରେ ରେଳଗାଡ଼ି ମଧ୍ୟ ସୁ କରିଦେଲାଣି ଜାଣି ଜାଣି ଜୟଦେବ ନାତିନାତୁଣୀମାନଙ୍କୁ କୌଣସି ମୋତେ ଗାଡ଼ି ଉପରକୁ ଉଠାଇ ଦେଇଛନ୍ତି କି ନାହିଁ ଟ୍ରେନ୍ ଚାଲିବାକୁ ଆରମ୍ଭ କଲା তাপরে কিছু দূর হাত হলা হলে রুমাল হলাইলা বেড়ে ট্রেন মোড় নে আসিলুণী কতদিন আনন্দ কোলাহল পরে এ বিচ্ছেদ বিষাদ ভরা মন নিয়ে জয়দেব তাহলে ছাড়ি কড় আস্ত অনুমান কলে যে লোক ভর্তি এ মূর্খগুলা প্রাইভেট কার কু ভা গাড়ি ধর আগতরা বসি ভাবি ସେ ରାଗରେ ସ୍ତ୍ରୀଙ୍କୁ ପଛରେ ପକାଇ ଗାଡ଼ି ପାଖକୁ ମାଡ଼ି ଆସୁଛନ୍ତି ହସ ଆଉ କାଶର ଗୋଟିଏ ଅଦ୍ଭୁତ ସମ୍ମିଶ୍ରଣ ଶୁଣି ଯେଉଁଠି ଥିଲେ ସେଇଠି ଟିକେ ଥମିଗଲେ ମନେହେଲା ସେ ହସ ଆଉ ଖଣ୍ଡି କାଶ ତାଙ୍କର ବେଶ୍ ପରିଚିତ ଗାଡ଼ି ପାଖକୁ ଆସି ସେ ଯେମିତି ଭିତରକୁ ଅନାଇ ଦେଇଛନ୍ତି ଜଣେ ଝିଅର ମୁହଁ ଦେଖି ତାଙ୍କର ମନେହେଲା ମୁହଁଟି ଚିହ୍ନା ଚିହ୍ନା ସାମ୍ନା ସିଟରେ ଜଣେ କେହି ଭଦ୍ରଲୋକ ଦି ଜଣ ଛୋଟ ଛୁଆଙ୍କୁ ନେଇ ବସିଛନ୍ତି ପଛ ସିଟ୍ରେ ଏ ଝିଅ ଏବଂ ଗୋଟିଏ ସଫେଦ ଦାଢ଼ି ଜୟଦେବ କ'ଣ କରିବେ ବୁଝିନପାରି ବଲବଲ ଅନାଇଥିବା ଦେଖି ଦାଢ଼ିବାଲା ବୁଢ଼ା ପାଟିରେ ଫୋଟକା ଫୁଟାଇ ଗୋଟାଏ ଲହର ଛାଡ଼ିଦେଲେ ସର୍ବଶତ୍ୱ ସଂରକ୍ଷିତ ସେ ହସ ନିଃସନ୍ଦେହରେ ଜଣାଇ ଦେଲା ଯେ ଦାଢ଼ିବାଲା ଭଦ୍ରଲୋକଟି ସ୍ଵୟଂ ମିଶ୍ର ବାବୁ ତାଙ୍କ ପାଖରେ ବସିଥିବା ଝିଅ ଯେ ଗୌରୀ ଏଥିରେ ସନ୍ଦେହ ନଥିଲା ଜୟଦେବ ଖୁସିରେ ଚିତ୍କାର କଲେ ଆରେ ମିଶ୍ର ବାବୁ ଆଉ ଗୌରୀ ତୁ ମିଶ୍ର ବାବୁ ଗାଡ଼ି ଭିତରୁ ବାହାରି ପଡ଼ି ନମସ୍କାର କରୁ କରୁ କହିଲେ ଭାଇନା ମୁଁ ଆପଣଙ୍କୁ ଏମିତି ଚମ୍କାଇ ଦେବି ବୋଲି ସ୍ଥିର କରି ଆଗରୁ ଆପଣଙ୍କ କାର୍ ଭିତରେ ବସିଯାଇଛି ମୋ ଜୋଇକର ତ ଭବାନୀପାଟଣା କଲେଜକୁ ବଦଳି ହୋଇଯାଇଛି ଖରା ଛୁଟି ପରେ କଲେଜ ଖୋଲିବା ପ୍ରଥମ ଦିନ ହିଁ ନୂଆ ପୋଷ୍ଟରେ ଯୋଗଦେବା କଥା କିନ୍ତୁ ନୂଆ ସହରରେ କେଉଁଠି କିଛି ଠିକଣା ନାହିଁ গৌরী এনে জিদ কাল যে সে মূলরু আসি ভাঘর ঠিক করে রাখুন স্কুল ছাড়ব মুখিলি সতরে ডেরি হয়ে গেলে সান ছুঁ কিন্তু কিন্তু সিট মিলে নি আপনার ভবানীপাটণে রাখি দিনে দিদিন আপনার রয়ে গেলে মন্দ হুয়া ভাবি সেগরে নিয়ে আসলে প্ল্যাটফর্ম বাহারে খালি গাড়িটিয়ে দেখি আগত পুরা ভাল সিট সবু দখল করে উচিত ভাবি পাখক আসি নম্বর প্লেট দেখি মনে হেলা গাড়িটা বেশ চিহ্না হাখরে জন দি জন পচারি কথাটি ঠিক বলে বুঝিনেলাপরে গাড়ি আমি সমস্ত বসি অনেক দিন পরে সাখাত গৌরী ও তা স্বামী যথাবধি তা মাউসী প্রণাম করে কি এবার কেউ কে পু ঝিয়া কেউ প্রস্তাব পড়ছে সে সব আরম্ভ করে শীঘ্র পঁচি রোষেবাস নকলে সান পিলা মানে ভোক শড়বে জয়দেব ইঙ্গিতরে সমস্ত আউ গলে নাড়ি বসিগলে আসলে ভবানীপাটনা দি তিন দিন পরে ঘরটি পাই গৌরী তা ঘরক উঠিগাল ভবানীপাটনার তা ছোট রহনি কাল ভিতরে সে কে পাখে সেপাখ হে বাবু রয়ে গেলে জয়দেব ঘরে পূর্ব আষাঢ় কেতরা বর্ষা হয়ে গেল আকাশে কলা বৌতর অসরন্তী পটুয়ার রাত্রে খালি বাহার ভিতর হেবা কথা ଖୋଲା ଆକାଶ ତଳେ ଶୋଇଲେ ବର୍ଷା ଭୟ ଏଣେ ବାରନ୍ଦାରେ ମଶାଙ୍କ ଭିଡ଼ ଏବଂ କ୍ରମାଗତ ବେତାଳିଆ ସଙ୍ଗୀତ ସାଙ୍ଗକୁ ମୁନିଆ ଛୁଞ୍ଚିର ଦାଉ ମଶାରେ ଦେଇ ଶୋଇଲେ ଅଣନିଶ୍ୱାସୀ ହୋଇ ମରିବା କଥା କୋଠରୀ ଭିତରେ ପଙ୍ଖା ତଳେ ହେଇଥିଲା ଦୁଇ ବନ୍ଧୁଙ୍କ ପାଇଁ ଏକମାତ୍ର ଆଶ୍ରୟ ସ୍ଥଳୀ ରାତିସାରା ପଙ୍ଖା ଗରମ ପବନ ବେଞ୍ଚିଛି ବୋଲି ଦି ବନ୍ଧୁ ପାହାନ୍ତିଆ ହେଉ ନ ହେଉଣୁ

কড়াইরে কিছু ঘন্টা ঘণ্টি আওয়াজ মনে হেছি এত ভোরবি সে কিছু জলখিয়া পত্র করা আরম্ভ কলে বাহার সড়কের কাঁ ভাঁ গোটা দিইটাই রিক্সা এ পর্যন্ত লোকমানক মান বিশেষ আরম্ভ হইনি কান্থ বাড়ার যেউ যেটা ঘর সে দিইটা বি প্রায় নিতব্ধ গোটা পরে গোটা কি জন হো দাঁত ঘষি কুড়ি করুচি আক সফা করছে কান্থ উপরে বণি চারোটি বসি কে কটর হচ্ছে ଦୂର ଖପରେଲି ଛାତ ଗୋଟାକ ଉପରୁ କୁକୁଡ଼ାଟି ଉପର ତଳ ମୁଣ୍ଡ ହଲାଇ ଏବେ ବି ତାର ଆବାହନୀ ଡାକ ଛାଡିଛି କକ୍ରେ କୟଦେବ ପଚାରିଲେ କାହା କଥା ମିଶ୍ର ବାବୁ ଶୁଣୁନାହାନ୍ତି ସେ କାହାଣୀ ବିସ୍କୁଟ ଚୋବାଇବା କମାଇ ଦେଇ ଉତ୍ତର ଦେଲେ ମିଶ୍ର ବାବୁ ଜୟଦେବ ପୁଣି ଥରେ କାନ ଡେରି ଚାରିଆଡେକୁ ଆଖି ବୁଲାଇ ଆଣିଲେ କାହାଣୀ କୁହା ଅଥବା ଗପସପର ସୋର ଶବ୍ଦ ତ ଛାଡ

তমে সে ঝিটিকা দিটা আগে গি দিও তাপরে এ বুড়া মানুষ শুনে মুনা হলাই জিদ কলে তমে সে কথা ন কহলে আমি খাইনি তাপরে বাপ বণী এবার কেবা আরম্ভ করছি হে শুণত তুমি এ বণী মান কটর শুনুচ শুণুচ মিশ্রবাবু অবিশ্বাস আখি মিশ্রবাবু চাই জিজ্ঞাসা কলে জয় দে এটা খালি কে কটর নু না ଏମାନଙ୍କର ଗପସପ କଥାବାର୍ତ୍ତା ଭିତରେ ବେଳେବେଳେ ଅତି ନିଗୁଢ଼ ତତ୍ତ୍ୱମାନ ଭରି ରହିଥାଏ ଶୁଣୁଛନ୍ତି ନା ବାପ ବଣୀର ଉତ୍ତର କହୁଛି ବୁଢାମାନେ ବେଳେବେଳେ ଦାଢ଼ି ରଖନ୍ତି ଦାଢ଼ି ତାଙ୍କ ମୁହଁକୁ ବେଶ ମାନେ ବୋଲି କିନ୍ତୁ ଧ୍ୱଜା ଯେପରି ଜାତି ଧର୍ମର ଏକ ପ୍ରତୀକ ବନ୍ଧନରୁ ମୁକ୍ତି ଚାହୁଁଥିବା କେହି କେହି ଏ ଦାଢ଼ିକୁ ତାଙ୍କ ସାଧନାର ପ୍ରତୀକ ରୂପରେ ରଖନ୍ତି ଜୟଦେବ ପାଟି ମେଲା କରି ଅନାଇଥିଲେ ମିଶ୍ରବାବୁଙ୍କୁ ତାଙ୍କ ସଫେଦ ଦାଢ଼ିକୁ

তা পাখে মুনি মুনি পাখু মুনা লাগি বাপ বণী মা বাণী পচার মুনার বা মানিষ মানে তো মুক্তিপাই নানা রকম রা করতে আমি কিন্তু কিছু করু না মুনার বাপার উত্তর টির টেটিং পেও পিও চেচিং চেচিং কে কটল শুনে তো কি চমৎকার তত্ত্ব কুচি যাহ বন্ধন অতি খোঁজব ଆମର ତ କୌଣସି ବନ୍ଧନ ନାହିଁ ଅନନ୍ତ ବୈକୁଣ୍ଠପୁରର ଗରୁଡ଼ ଜଟାୟୁ ସମ୍ପାତି ପରି ଆକାଶର ଉର୍ଦ୍ଧ୍ୱରେ ଉର୍ଦ୍ଧ୍ୱକୁ ଉଡ଼ି ଉଡ଼ି ଡେଣା ଯେତେବେଳେ ଶେଷରେ ଜଳିଯିବ ଅଥବା ଥକିଯିବ ତଳେ ପଡ଼ିବ କଚାଡ଼ି ହୋଇ ଆକାଶକୁ ଅନାଇ ଆମର ପ୍ରାଣ ଯିବ পরে যে মহাশূন্য আমি আসি সেই মহাশূন্য আকাশ নাই সামান্য হসি সে দেলা। যোড়িদলা তুমি সে মানুষ মান পাখান ভুল মানে তুমি পিঞ্জরার ধর ভর্তি করেদ চক্রধর বোলি শিখবে তুমি বন্ধন পড়ে মুক্তি পাই যেতে ছটপট হলে বি পাই পাইপারি ବାଧ୍ୟ ହୋଇ ଚକ୍ରଧରକୁ ଡାକିବ ଏଥର ବୁଝିପାରୁଛନ୍ତି ନା ଏମାନଙ୍କ କଥା ବୁଝାଉଥିଲେ ମିଶ୍ର ବାବୁ ଠିକ ଚାଇନିଜ୍ମାନଙ୍କର ଭାଷା ପରି ଭାଷା ସର୍ଟ ଏଣ୍ଡ ପରି ଗୋଟିଏ ଶବ୍ଦରେ ଠେସି ହୋଇ ରହିଥାଏ ଅର୍ଥପୂର୍ଣ୍ଣ ବାକ୍ୟ ମାଳମାଳ ଏଥର ଶୁଣନ୍ତୁ ମୁନି ମା'ର ଆଉ ଗୋଟିଏ ପ୍ରଶ୍ନ ପଚାରୁଛି ତେବେ ମଣିଷମାନେ କେଉଁ ପିଞ୍ଜରାରେ ବନ୍ଦ ହୋଇଛନ୍ତି ଆଉ ତାଙ୍କୁ ବନ୍ଦୀ କରିଛି କିଏ ମୁନାର ବାପା ଉତ୍ତର ଦେଉଛି সে যে ধরা কোঠা মান দেখুচ সে গোটা গোটা পিঞ্জরা সে ভিতরে হি মানুষ মানে নিজক বন্দী করেদাই মুক্তিপাই ধন্দি হয়ে বুলুটি কালে পুয়া ঝিও নাাতুণী উড়িযাই তাখর দূরে যাবে সে ভয় সে যোঠা কু যেতে বড় ও মজবুত করেদপারে কান্থ ঘেরা সে ঘর কেবল কতোটি গ্রিল দিয়া ঝরকা আউ কবাট কাছে কবাটি পু ঝিয় নাতি নাতিনি খে আগলৈ পুনি ফেৰবেনি সেই ভয়ে ঘৰে খুন্দি নানা ৰকমৰ লোভনীয় সাজ সৰঞ্জাম খাদ্য সামগ্ৰী বাঢ়ি গ'লে সেই সব পদাৰ্থ লোভৰে ঘৰৰ বন্ধনী ভিতৰত পুনি থাকে ফেৰি আচিব এই পু ঝিয়ক বান্ধি ৰখিবোপ সৃষ্টি কৰোপৰ অঠাকাঠিৰে শেষৰে নিজে লাখি যাতি ঘর বাড়ি ধন সম্পত্তি সেবুড়ি ধরে আউ সেই ধন তাঙ্ক তা যাবতীয় টণটরা মারপিট হা কটা প্রতিযোগিতা নিজ ঘরে কিয়ে কেতে সামগ্রী পারিব। অন্যর খাদ্য সামগ্রী তা পাটির ছড়াই আনি অন্যর ঘর সঞ্চিত পদার্থ লুট নেই। দরকার পড়লে অন্যের তোটি কাটি পাই, কেতে প্রবঞ্চনা ঠকামি ভি कहंती संसार बन्धन से बन्धन माने निजे सृष्टि आउँछु मुकुवा छाटी को छंदी देबा को जाई निजे छन्दी हुने कहंती पि माया मुनामुनिको सङ्गीत आमर कपरि बन्धन नै आमर मुनामुनि सत काली उडी अनि तापर तय त ता। আও দেখা সাবনি গছরে কাঠিকুটার যে বসা মুনা মু বন্ধন না আমার পরে সে দিহে যে পুই পাখা পাখি রয়েবে সে বন্ধন বি না পু ঝিও নাতি নুণী জ্ঞানী কুটুম্ব বন্ধুবান্ধবপ্রাই মানিষের যে স্নেহর বন্ধন তাহা কম মুক্তি অপেক্ষা আহ ভালো নুহে মুনি মা মন্দ কেমি ক্নেহর বন্ধন তো রজু সে মু মানিষর এতে প্রচেষ্টা দাঢ়ি রক্ষা। তথাপি দেখলি মুক্তি লোড়ি মধ্যে বুড়া কমিটি তা ঝিও জুই নাতুণীকে ধরে ধাই আসছে এত বাট বাপ বণী রত্তর কঠলে মিশ্রবাবু তে মুবি ডেণাবিটি বাপা মাট টিট করে হসুলে একা সঙ্গে পচার দে দাঢিয়া বুড়া তেমে বেশ স্নেহী আ ধার্মিক লোক না বাপা বাপবণী তাগিদ করে কহিলা এমতি সফেদ দাড়ি দেখি ভাবনি যে নিশ্চয় জন বড় ধার্মিক হয়ে পড়ে নহে এ মান মান ভেক অনেক প্রকারর এ সফেদ দাড়ি কেউ গোটা দলর বি বলি যে সে ধার্মিক হয়ে গেল সেমি ভাবি তা পাখক যাবনি রে বাপা এমানে নিজ কুকর্ম ঘোড়াইবা নানা প্রকার বেশ হ্যাঁ ନାନା ସାଧକ ପଛରେ ଗୋଡ଼ାନ୍ତି ସେ ଭିତରୁ କେତେକ ଭଲ ଆଉ କିଛି ଠକ ଆଉ ଭଣ୍ଡ ଝିମିଟ୍ ଖେଳରୁ ମହାଭାରତ ଆରମ୍ଭ ହେଲା ପରେ ଛୋଟ ଛୋଟ କଥାରୁ ଏମାନେ ସମସ୍ତେ ମାରପିଟ୍ ହେବେ ଈଶ୍ୱରବାଦୀ ନିରୀଶ୍ୱରବାଦୀ ସାମ୍ୟ ସମାଜବାଦୀ ବ୍ୟକ୍ତି ସ୍ୱତନ୍ତ୍ର ପୁଞ୍ଜିବାଦୀ ଘମା ଗୋଟ ଲଢ଼େଇ ହେବ କର୍ଣ୍ଣ ବିରୁଦ୍ଧରେ ଅର୍ଜୁନ ଭୀମ ବିରୁଦ୍ଧରେ ଦୁଃଶାସନ ମହାଭାରତ ଯୁଦ୍ଧରେ চক্র এ পাখ এ পাখর যাই সে পাখ এবং সে আসি এ পাখ ছেদিনেলাপরে এ পাখর পড়বা সে সে আসি পড়বে বোমা এ পাখরে। অনুযুদ্ধ পরমাণু যুদ্ধ হাইড্রোজেন বোমা নিউট্রন বোমা পৃথিবী ছারখার হয়ে সব ধ্বংস হয়ে মানে মজা করিবে। নাই বাবা নাই নাই সে যাবে সমুদ্র ভিতরে ছপি রি মানুষ মানে ছাড়বে বোমা ଏକ ଆରେ ଏକର ଯାହାଜ ଆଡ଼କୁ ସାତ ସମୁଦ୍ରର ପାଣି ବିଷ ପାଲଟିଯିବ ତେବେ ଆମର ଖାଲି ମଜା ଉଡ଼ି ଉଡ଼ି ତାମସା ଦେଖିବା ଡେଣା ହଲାଇଲା ମୁନା ନାଇଁ ରେ ବାପା ଆମେ ବି ଯିବୁ ଉତ୍ତର ଦେଲା ବାପ ଭଣୀ ଜଳ ସ୍ଥଳ ସବୁଠି ହେବ ଲଢ଼େଇ ଗଛପତ୍ର ସବୁ ଜଳିଯିବ ବୋମାର ତେଜରେ ପବନର ବି ପବନ ବିଷ ହୋଇଯିବ বোমাৰ তেজৰে পৱন বিষ হৈ যাব আমি কেমি বঞ্চা আমি কোন দোষ কলো কি বাপা দুখ কৰি পচাৰিলা মনে তুমি নিজে ক'ত পূৰা অধৰ্মৰ বিনাশ ধৰ্মৰ সংস্থাপন পাই ভগৱান মাছ কইচ বৰাহ নৰসিংহ হৈ পাঁচ থৰ মন জন্ম নেলে চঢ়ে মানে অধৰ্ম কৰোৰে বি চঢ়ে জন্ম নিনা ଆମକୁ ଏବେ ମାରିବେ କାହିଁକି ମୁଁ ତ ତୁମକୁ ଭୀଷ୍ମ ପିତାମହଙ୍କ କଥା ଆଗରୁ କହିଛି ମହାଜ୍ଞାନୀ ପରମ ଧାର୍ମିକ ସତ୍ୟବ୍ରତ ସିଏ ସତ୍ୟ ରକ୍ଷା କରିବାକୁ ଯାଇ ଅଧର୍ମର ପାଖରେ ରହିଲେ ବୋଲି ତାଙ୍କୁ ବି ମରିବାକୁ ହେଲା ଆମର ବି ସେଇ ଦଶା ହେବ ବିସର୍ଣ୍ଣ ସ୍ୱରରେ କହୁଥିଲା ମୁନିର ବାପା ଆମର ଦୋଷ ଥାଉ ବା ନଥାଉ ମଣିଷଙ୍କ ପରି ଜୀବଙ୍କ କୁସଙ୍ଗରେ ଆସି ଆମେ ବି ପରମାଣୁ ବୋମାର ସର୍ବଗ୍ରାସୀ ବିଶେଷ ଜ୍ୱାଳାରେ ଧ୍ୱଂସ ପାଇଯିବୁ ଧୂମ କେତେପରି କରାଳ ଦେଖାଯାଉଥିବା ବୋମାର ବିସ୍ଫୋଟନ ମାନ ସମସ୍ତଙ୍କୁ ନିଶେଷ କରିଦେବ ଧରାଧାମରେ ଆଉ କେହି ରହିବେନି କଳିଯୁଗ ଶେଷ ହେବ ଆସିବ ପ୍ରଳୟ ଭଗବାନଙ୍କ ସୃଷ୍ଟିର ବିନାଶ ହେବ ବାପା ହଁ ବାପ ପୁଣି ଜନ୍ମ ନେବ ଭଗବାନଙ୍କ ନୂତନ ସୃଷ୍ଟି କାଳରୂପୀ ମହାଦେବ ଅନେକ କାଳ ପରେ ପୁଣି ଥରେ सेसु विषको पान गरि विष ज्वाला हरण गरिन पयुधी जल देखादेबे मिन रूपी भगवान सृष्टिचक्र गोट घुर्ण नपरे पूर्व आरम्भ सत्य जुग जयदेव बाबु स्त्री थाली गरम चकुली धरि घर भु बा आसे मिश्रबाबु चा कप्रे था चा भर्ति देखि जयदेव बाबु अन जयदेव बाबु बणी चढे आडि आँगुठी देखाइ कहिले ତମ ଭାଇ ବଣି ଚଢ଼େଇଙ୍କ ଗପ ଶୁଣୁଛନ୍ତି ଜୟଦେବ ବାବୁଙ୍କ ସ୍ତ୍ରୀ କଣ ବୁଝିଲେ କେଜାଣି ଥାଳି ଦୁଇଟା ଛୋଟ ଟେବୁଲ ଉପରେ ଥୋଇ ଦେଇ ସୁ କରି ହାତ ହଲାଇ ଦେବା ଫଳରେ ଚାରିଟା ଯାକ ବଣି ଉଡ଼ିଗଲେ ବେଢ଼ାରେ ଥିବା ତାଳ ଗଛ ଉପରକୁ ମିଶ୍ର ବାବୁ ମନ୍ତ୍ରମୁଗ୍ଧ ପରି ଥରେ ଦାଢ଼ି ଉଁସୁଥିଲେ ତ ଆଉ ଥରେ ଅନଉଥିଲେ ଚକୁଳିରେ ଥାଳିକି